दयाकर ये वीडियो को शेष जाए देखते भल लगे लाइक शेयर और सब्सक्राइब करने डाण पटे बेल आइकन को दबात यहाँ आमर नुआ नुआ वीडियो संपर्क में आपड़ सूचना पापर। ଆଜ୍ଞା ନମସ୍କାର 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 ଆଜ୍ଞା ନମସ୍କାର ଆସନ୍ତୁ ବସନ୍ତୁ ଆଜ୍ଞା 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 ଫେର କ'ଣ ଅସୁବିଧା ହେଲା ଆଜ୍ଞା ଆର ଥର ଯେଉଁ ଅସୁବିଧାଟା ହେଇଥିଲା ଆପଣ ସୁବିଧା କରିଦେଲେ ସେଇଟା ହିଁ ଅସୁବିଧା ଆମେ ଆର ଥର ଆଜ୍ଞା ମୁଁ ଗାଁକୁ ଗଲି ମୋର ଯେଉଁ ଅସୁବିଧା ଆପଣ ସୁବିଧା କରିଦେଲେ ମୁଁ ଗାଁରେ ବଖାଣିଲି ଆଜ୍ଞା ତାପରେ ତ ଆଜ୍ଞା ଗାଁରେ ବର୍ତ୍ତମାନ ନାଳି ଆଉ ଆଜ୍ଞା ମୁଁ ବର୍ତ୍ତମାନ କୃଷି ପ୍ରତିନିଧି ବର୍ତ୍ତମାନ ମୁଁ ନବର ଅସୁବିଧା ନେଇକି ଆସିଛି ନବବାବୁ କାହାନ୍ତି ସିଏ ଆଉ କ'ଣ ଆସିବ ଆଜ୍ଞା ସିଏ ତ ଦେଖିଲା ନନା ତ ଯାଉଛନ୍ତି ରାଜଧାନୀ ଯାଉଛନ୍ତି ସମସ୍ତ ଜଣାଶୁଣା ଚିହ୍ନା ପରିଚୟ ହେଇଗଲାଣି ଏଇ ନନାଙ୍କ ଦ୍ୱାରା କାମ ଆମେ ହାସଲ କରିଦେବା ଆମେ ଆଉ କାହିଁ ଯିବା ଆଚ୍ଛା ତାଙ୍କ ଅସୁବିଧା କରିଥାନ୍ତି ଆଉ ସେ ବର୍ତ୍ତମାନ ଧାନରେ ଗୋଟେ ଆଜ୍ଞା ବଡ଼ ସମସ୍ୟା ହେଇଯାଇଛି ସେ ଯେଉଁ ଚକଡ଼ା ପୋକ କିଆରୀ ମୁଣ୍ଡରେ ଚାଷୀ କାନ୍ଦୁଛନ୍ତି ଆଜ୍ଞା ଇଏ କିଛି ନୂଆ ଜିନିଷ ନୁହଁ ଚକଡ଼ା ପୋକ ଧାନ ଚାଷ ସହିତ ସଂଶ୍ଲିଷ୍ଟ ଏବଂ ଓଡ଼ିଶାରେ ବିଗତ ବର୍ଷମାନଙ୍କରେ ମଧ୍ୟ ଆମେ ଏହାକୁ ଦେଖିଥିଲୁ ତେବେ ଆମେ ଏହାର କେତେ ଗୁଡ଼ିଏ ପ୍ରତିଷେଧକ ବ୍ୟବସ୍ଥା ଯଦି ଆଗରୁ ନେଇପାରିବା ହଁ ତେବେ ଆମେ ତା ଦ୍ୱାରା ପ୍ରାଦୁର୍ଭାବ କମିଯିବ ବା ରକ୍ଷା ପାଇଯିବା ତାହେଲେ ଆଜ୍ଞା ଏହାର ପ୍ରତିଷେଧକ ଅଛି ହଁ ପ୍ରତିଷେଧକ ବ୍ୟବସ୍ଥା ହେଉଛି ଆଜ୍ଞା ଆଜ୍ଞା ପ୍ରଥମ ଜିନିଷ ଧାନ ଫସଲରେ ଆମେ ଧାଡ଼ିରେ ରୁଆବୁଣା କରିବା ଯାହାଫଳରେ କ'ଣ ହେବ ନା ଗଛ ଗଛ ଭିତରେ ବ୍ୟବଧାନ ରହିବ ଆଲୋକ ପବନ ଯିବା ଆସିବାର ସୁବିଧା ରହିବ ଏବଂ ଅଣ୍ଟ ଚାଷ ଯେତେବେଳେ ଆମେ କରିବା ତା ପାଇଁ ମଧ୍ୟ ସୁବିଧା ପାଇବା ଯଦି ଘଞ୍ଚ ଭାବରେ ଆମେ ଲଗାଇଦେଲେ ଅଧିକ ଆର୍ଦ୍ରତା ହେବ ଅଧିକ ଉଷ୍ମତା ହେବ ଇଏ ପୋକକୁ ଆମେ ଆମନ୍ତ୍ରଣ କରି ଆଣିବା ତା'ର ବଂଶବୃଦ୍ଧି ଘଟିବ ପ୍ରଥମ ଜିନିଷ ପ୍ରଥମ ହେଲା ଧାଡ଼ି ଧାଡ଼ିରେ ବୁଣିବା ଧାଡ଼ିରେ ରୋଇବା ଦ୍ୱିତୀୟ ଯଦି ପାରୁଛନ୍ତି ଆଜ୍ଞା ଦଶଟା ଲାଇନ୍ ଲଗାଇ ସାରିଲା ପରେ ଦଶଟା ଧାଡ଼ି ଲଗାଇ ସାରିଲା ପରେ ଗୋଟେ ଧାଡ଼ି ଛାଡ଼ି ଦିଅନ୍ତୁ ଆମେ ତାକୁ ସ୍କିପ୍ ରୋ ବୋଲି କହୁ ବା ଆଲି ରୋ ବୋଲି କହୁ ଯାହାଫଳରେ ଆପଣଙ୍କର ଅଣ୍ଟ ଚାଷ କରିବା ପାଇଁ ସୁବିଧା ହେବ ସୂର୍ଯ୍ୟାଲୋକ ପାଣି ପବନ ଯିବା ଆସିବାର ସୁବିଧା ରହିବ ଦ୍ୱିତୀୟ ଜିନିଷ ଆମେ ଅନେକ ସମୟରେ ଗୋଟେ ଭୁଲ କରୁ ଅଧିକା ଅମଳ ଆଶାରେ ଗଛ ଛଞ୍ଚନିଆ ଦିଶିବ ବୋଲି ଟିକେ ଯବକ୍ଷାର ଯାନ ସାର ଅଧିକା ଦେଇଦେଉ ୟୁରିଆ ତ ମାରିଦେଉଛୁ ଆଜ୍ଞା ଯାହାଫଳରେ ଅସୁବିଧା କ'ଣ ହେଉଛି ନା ଗଛ ଗୁଡ଼ାକ ହୃଷ୍ଟପୃଷ୍ଟ ହେଉଛନ୍ତି ଏବଂ ଏ ଯବକ୍ଷାର ଯାନ ଯୋଗୁଁ ମଧ୍ୟ ପୋକ ଆମନ୍ତ୍ରିତ ହୁଏ ତା'ର ସଂଖ୍ୟା ବଢ଼େ ଅନୁମୋଦିତ ସାର ଦେବେ ବିଶେଷ କରି ମୃତ୍ତିକା ପରୀକ୍ଷଣ ଆଧାରରେ ଅନୁମୋଦିତ ଯବକ୍ଷାର ଯାନ ଦେବେ କିସ୍ତିରେ ଦେବେ ଜମା ଅଧିକା ଯବକ୍ଷାର ଯାନ ଦେବେ ନାହିଁ ବିଶେଷ କରି ଚକଡ଼ା ପୋକ ବା ଅନ୍ୟାନ୍ୟ ପୋକ ପାଇଁ ପୋକ ରୋଗ ନିୟନ୍ତ୍ରଣ ଗୋଟେ ପ୍ରଥମ ଉପାୟ ହେଲା ଯବକ୍ଷାର ଯାନ ପରିଚାଳନା ଓ ସେଇଟା ଆଣିକି ନେଇ ଆସୁଛି ଆପଣ ଯେତେବେଳେ ଦେଖିବେ ବୁଦା ମୂଳକୁ ଲକ୍ଷ୍ୟ କରିବେ ଆଜ୍ଞା ଯେଉଁଠି ପାଣି ଲାଗିଛି ସେଠି ଯଦି ଦୁଇଟା ତିନିଟା ପୋକ ଦେଖୁଛନ୍ତି ବୁଦା ପିଛା ଆମେ ଜାଣିଗଲେ ଯେ ଆରମ୍ଭ ହେଇଗଲା ସେଇ ସମୟରେ ଆପଣ କ'ଣ କରିବା ଦରକାର ନା ନିମ ଜାତୀୟ କୀଟନାଶକ ଆପଣ ବ୍ୟବହାର କରିପାରିବେ କ'ଣ ଯଦି ଆପଣ 300 PPM ନେଲେ ତାହେଲେ 5 ମିଲିଲିଟର ହିସାବରେ ବା ବଜାରରେ ଯଦି 1500 PPM ନିମଜାତ କିସ ମିଳୁଛି ତାହେଲେ 3 ମିଲିଲିଟର ହିସାବରେ ତାକୁ PPM ଆଜ୍ଞା କ'ଣ ପାର୍ଟସ୍ ପର୍ ମିଲିୟନ୍ ବୋଲି କହୁଛନ୍ତି ଏଇ ଯେ ନିମର ଯେଉଁ ବିଷଟା ଆଜେଲଡାକ୍ଟ ତା'ର ପାର୍ଟସ୍ ପର୍ ମିଲିୟନ୍ ତାକୁ ଟିକେ ବିଶେଷ କରି ଆପଣଙ୍କ ଯେତେବେଳେ ସ୍ପ୍ରେ ବା ସିଞ୍ଚନ କରିବେ ବୁଦା ମୂଳକୁ କରିବେ କାରଣ ଉପରେ କଲେ ତା'ର କିଛି ଲାଭ ନାହିଁ ପୋକ ରହିଲା ବୁଦା ମୂଳରେ ଆପଣ ଗଛ ଉପରେ ଯାକ ପକାଇଲେ ହଠାସ୍ ଦ୍ୱିତୀୟ ଦେଖନ୍ତୁ ଗୋଟେ ସାଧାରଣ ଉପାୟ ଯଦି ପାଣି ଅଛି ପୋକ ଲାଗିବାର କଲେ ଆଉ ଗୋଟେ ବାଟ ଅଛି ଯଦି ପାଣି କାଟିବାର ବ୍ୟବସ୍ଥା ଅଛି ଟିକେ ପାଣି କାଟି ଦିଅନ୍ତୁ 3-4 ଦିନ ଯାଏ ଯେପର୍ଯ୍ୟନ୍ତ ସରୁ ସରୁ ଗାର ଫାଟିଲା ଭଳିଆ କିଆରୀରେ ହେଇଯିବ ଆଜ୍ଞା ଗଛର କ୍ଷତି ହେବନି ପୁଣି ତାପରେ ପାଣି ମଡ଼େଇ ଦିଅନ୍ତୁ ପାଣି କମିଗଲେ ସେମାନେ ସାଧାରଣତଃ ଭାବରେ ମରିଯିବେ ଆଉ ଗୋଟେ ଅଡ଼ୁଆ କ'ଣ ହୁଏ ନା ଯେତେବେଳେ ଆମ ଧାନ ଫସଲରେ ବିଭିନ୍ନ ପ୍ରକାର କୀଟ ଲାଗନ୍ତି ଆମେ କ୍ଲୋରୋପାଇରିଫସ୍ କ୍ୱିନାଲଫସ୍ ସିନ୍ଥେଟିକ୍ ପ୍ରାଥର ଏଇଭଳିଆ ଅନେକ ଗୁଡ଼ିଏ ଔଷଧ ଆମେ ଦେଉ ଅପକାରୀ କୀଟଙ୍କୁ ମାରିବା ପାଇଁ ଆମେ ବ୍ୟବହାର କରିଥାଉ କିନ୍ତୁ କ'ଣ ହୁଏ ଏଇଭଳି କୀଟନାଶକମାନଙ୍କୁ ଜଗିବେ ଏହାକୁ ପକାଇବେ ନାହିଁ ଏ ଚକଡ଼ା ପୋକ ପାଇଁ କାରଣ ଏମାନେ କ'ଣ କରନ୍ତି ଚକଡ଼ା ପୋକର ଯେଉଁ ପରଭକ୍ଷୀ ପରଜୀବୀ ବା ପ୍ରାକୃତିକ ଶତ୍ରୁ କୀଟ ତାଙ୍କୁ ନଷ୍ଟ କରିଦିଅନ୍ତି ତେଣୁ ବିଶେଷ କରି ଧ୍ୟାନ ଦେବେ ଏଭଳିଆ ଔଷଧ କେବେ ପକାଇବେ ନାହିଁ ତେବେ ଯଦି ଆପଣ ଦେଖିଲେ ଏସବୁ କରିବା ସତ୍ତ୍ୱେ ଆପଣ ବୁଦା ମୂଳକୁ
ବିଷ ସେଚନ କଲେ କଲାପରେ ନିମ ବିଷ ପକେଇଲେ ତଥାପି ଦେଖିଲେ ସଂଖ୍ୟା ବଢ଼ିକିରି ପାଞ୍ଚରୁ ଦଶ, ପାଞ୍ଚ ଟପିଲା ଦଶ ପାଖାପାଖି ହେଇଗଲା ବୁଦାପୁଛି, ଆଉ ସେଠି ଅପେକ୍ଷା କରିବା ଠିକ୍ ନୁହଁ, ସେଠି ଆମକୁ ରାସାୟନିକ ପ୍ରୟୋଗ କରିବାକୁ ପଡ଼ିବ, ରାସାୟନିକ ବିଷ ପ୍ରୟୋଗ କରିବାକୁ ପଡ଼ିବ, ପାଇମେଟ୍ରୋଜିନ୍, ଫ୍ଲୋନିକାମିଡ୍, ଡାଇନେଟୋଫ୍ୟୁରାନ୍ ଏଭଳି କେତେ ଗୁଡ଼ିଏ ତରଳ ବିଷ ଅଛି, ତାକୁ ଆପଣ ଅନୁମୋଦିତ ହାରରେ ପ୍ରୟୋଗ କରିବେ। ପାଇମେଟ୍ରୋଜିନ୍ 50 WG ଏକର ପିଛା 120 ଗ୍ରାମ, ଡାଇନେଟୋଫ୍ୟୁରାନ୍ 20 SG 60-80 ଗ୍ରାମ ଏକର ପିଛା, ବା ଫ୍ଲୋନିକାମିଡ୍ 50 WG 60 ଗ୍ରାମ ଏକର ପିଛା ଆପଣ ପ୍ରୟୋଗ କରିବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଔଷଧଟିକୁ ବୁଦା ମୂଳରେ ସିଞ୍ଚନ କରିବା ପାଇଁ ଯେମିତି ଧ୍ୟାନ ଦେବେ। ଆଚ୍ଛା, ଆପଣ ବର୍ତ୍ତମାନ ସବୁ ଠିକ୍ରେ ବୁଝିଲେ ତ? ଆଜ୍ଞା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସନ୍ତୁଳିତ ଯବକ୍ଷାର ଯାନ ଦେବେ, ଯାହାଫଳରେ ବୁଝିବ ସାର୍ ଯାହା ବୁଝେଇଦେଲେ ମୁଁ ବୁଝିଲି, ମୁଁ ଖୁସି। ମୁଁ ଯାହା ବୁଝେଇବି ନବ ବୁଝିଯିବ, ନବ ବି ଖୁସି। ହେଲେ ଆପଣ ବୁଝିଲେ ତ?